ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମ ପୁରୀ ଜଗନ୍ନାଥ ମନ୍ଦିର ଆକାରରେ ସାରା ଭାରତବର୍ଷରେ ଆମ ଓଡ଼ିଶାର ମାନେ ବିଭବକୁ ପ୍ରଚାର ପ୍ରସାର କରି ଓଡ଼ିଶା ସରକାର ବହୁତ କିଛି କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଯେଉଁ ପର୍ବପର୍ବାଣୀ ଭିତରେ ବର୍ତ୍ତମାନ ଓଡ଼ିଶା ପର୍ବ ଗୋଟିଏ ମୁଖ୍ୟ ପର୍ବ। 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ସାରା ଭାରତବର୍ଷରେ ପ୍ରଚାର ପ୍ରସାର ହେବ। ଓଡ଼ିଶାର ଐକ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ସ୍ଥାପତ୍ୟ, କଳା, ଭାସ୍କର୍ଯ୍ୟ ସବୁ ପ୍ରଚାର ପ୍ରସାର ହେବ। ଲୋକମାନେ ଜାଣନ୍ତି ଓଡ଼ିଶାରେ ଯାହା ନାହିଁ ପୃଥିବୀରେ କୌଣସି ଜାଗାରେ ତାହା ନାହିଁ। ଓଡ଼ିଶାର ଅସ୍ମିତା ଓଡ଼ିଶା ସରକାର ବଜାୟ ରଖିବା ପାଇଁ ଉତ୍କଳ ଦିବସକୁ ବହୁ ଆଡ଼ମ୍ବରରେ ତାକୁ ଜାଜୁଲ୍ୟମାନ କରି ଆଗେଇବା ପାଇଁ ପ୍ରଚାର ପ୍ରସାର ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। କାଲି 1 ତାରିଖରୁ ଏହି ପର୍ବ ଆରମ୍ଭ ହେବ। ଆମେ ସମସ୍ତେ ଏକାଠି ହେବା, ଖୁସି ହେବା। ଘରେ ଯେମିତି ଆମର ପର୍ବପର୍ବାଣୀ ହୁଏ ସେଇଭଳି ଏଇଠିକି ଆମେ ଗୋଟିଏ ପର୍ବପର୍ବାଣୀ ଭଳି ଦେବା। ଆମର ଅସ୍ମିତା, ଆମର ଓଡ଼ିଶାର ଯେଉଁ ସାରଗର୍ଭ ଭାଷା ସାହିତ୍ୟ, ଓଡ଼ିଆ ଭାଷାର ଯେଉଁ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଭାଷାର ଯେଉଁ ଭାଗବତ ଗୀତା, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ର ତିଆରି ହେଇଛି, ଓଡ଼ିଶାର ଭଞ୍ଜ ସାହିତ୍ୟ ଠାରୁ ଆରମ୍ଭ କରି ଯେତେ କବିମାନେ ଯେଉଁ ତାର କବିତା ସଂକଳନ କରିଛନ୍ତି ସେଗୁଡ଼ିକ ପ୍ରଚାର ପ୍ରସାର ହେବାରେ ବହୁତ ଆଗକୁ ଯାଇଛି। ବହୁ ବହୁ ବଡ଼ ବଡ଼ ୟୁନିଭର୍ସିଟିରେ ଭାରତ ନୁହଁ ଭାରତ ବାହାରେ ମଧ୍ୟ ଏଗୁଡ଼ିକ ପଢ଼ାଯାଉଅଛି। କାରଣ ଓଡ଼ିଆ ଭାଷା ସାହିତ୍ୟ ଭିତରେ ଏତେ ଏତେ ସୁନ୍ଦର ଭାବରେ ଲେଖା ରହିଛି ଯାହାକୁ କି ପଢ଼ିଲେ ଜାଣିଲେ ଆମର ପୂର୍ବ ଗୌରବକୁ ମନେ ପକାଇବ। ଆମର ନୌବାଣିଜ୍ୟ ସାରା ପୃଥିବୀରେ ପ୍ରଚାର ପ୍ରସାର ହେଇଥିଲା। ଆମେ ଭାରତ ସରକାରଙ୍କର ସ୍ୱୀକୃତି ପାଇଥିବା ଏ ଓଡ଼ିଆ ଭାଷା, ଏ ନୌବାଣିଜ୍ୟ ଏ ଜାଭା, ସୁମାତ୍ରା, ବାଲି, ବୋନିଓ, ଇରାନ ପର୍ଯ୍ୟନ୍ତ ଆମର ସମସ୍ତ ନୌବାଣିଜ୍ୟ ଯାଇଥିଲା। ଆମେ ଏଠାରୁ ବହୁମୂଲ୍ୟ ମସଲା, ବିଭିନ୍ନ ବସ୍ତ୍ର, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ବହୁତ ସ୍ଥାପତ୍ୟ ନେଇ ନୌବାଣିଜ୍ୟରେ ଯାଉଥିଲୁ ଏବଂ ସେଠୁ ହୀରା, ଲୀଳା, ମୋତି, ମାଣିକ୍ୟ ମଧ୍ୟ ଆମେ ନେଇ ଆସୁଥିଲୁ। ଆମର ବଣିକମାନେ ସେମାନଙ୍କର ଯେଉଁ ନୌଯାତ୍ରା ସମୟରେ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ନେଇଥାନ୍ତି, ଯେଉଁ ଦେଶରେ ସେମାନେ ଦେଖାନ୍ତି ଯେ ଆମର ଇଏ ଓଡ଼ିଶାର ଭଗବାନ ଜଗନ୍ନାଥ ଯେ ଜଗତର ନାଥ। ତେଣୁ ତାଙ୍କର ରଥଯାତ୍ରା, ଘୋଷଯାତ୍ରା ଯେଉଁ ହୁଏ ସେ ମଧ୍ୟ 9 ଦିନ ପର୍ଯ୍ୟନ୍ତ ହୁଏ। ଗୁଣ୍ଡିଚା ମନ୍ଦିରରେ ଭଗବାନ ଯାଇ ରହନ୍ତି, ମାଉସୀ ଘରକୁ କେମିତି ଯାଆନ୍ତି, ସେଠୁ କେମିତି ଫେରନ୍ତି, ମହାଲକ୍ଷ୍ମୀ କେମିତି ଦୁଆର ପକାଇ ଦିଅନ୍ତି, ମୋତେ କାହିଁକି ନେଲନି ଭଉଣୀକି ନେଲ। ତେଣୁ ଏଇ ଯେଉଁ ଆମର ପରମ୍ପରା ସାରା ପରିବାରରେ ସବୁବେଳେ ପ୍ରଚଳନ ଅଛି। ତେଣୁ ଏଇ ଭାଷା ସାହିତ୍ୟକୁ ଆମେ ଆଗକୁ ନେବା ପାଇଁ ଆପଣଙ୍କର କାଲି 1 ତାରିଖ ବୁଦ୍ଧ ମନ୍ଦିରରେ ମଧ୍ୟ ଗୋଟିଏ ଓଡ଼ିଶାର ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଗୋଟିଏ ଆଲୋଚନା ଚକ୍ର ମଧ୍ୟ ପ୍ରତିଷ୍ଠିତ ହେବ। ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁଠିକି ସଂସ୍କୃତିର ପରମ୍ପରାକୁ ବଜାୟ ରଖିବା ପାଇଁ ସେଠି ଲୋକ ପିଲାମାନେ ପଢ଼ୁଛନ୍ତି, ସେ ମଧ୍ୟ 11 ତାରିଖରେ ମଧ୍ୟ ଗୋଟିଏ ଏହାର ଆଲୋଚନା ଚକ୍ର ରଖିଛି। ସେଥିରେ ମଧ୍ୟ ମୁଁ ବି ରହିବି। ତେଣୁ ଆପଣମାନେ ଜାଣିବାକୁ ଚାହିଁବେ ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ସାହିତ୍ୟ, ଓଡ଼ିଶାର କଳା ଭାସ୍କର୍ଯ୍ୟ, ଓଡ଼ିଶାର ବିସ୍ତୀର୍ଣ୍ଣ କଳା ବେଳାଭୂମି, ଯେଉଁମାନେ ତାକୁ ଦେଖିବା ପାଇଁ ସାରା ଲୋକମାନେ ଭାରତବର୍ଷରୁ ଓଡ଼ିଶାକୁ ଆସନ୍ତି, ବିଦେଶରୁ ମଧ୍ୟ ଓଡ଼ିଶାକୁ ଆସନ୍ତି। ଏହି ଭାସ୍କର୍ଯ୍ୟ କଳା, ଏହି ସ୍ଥାପତ୍ୟ, ଏହି ଜଗନ୍ନାଥ ସଂସ୍କୃତିକି ଆମେରିକା ଠାରୁ ଆରମ୍ଭ କରି ବିଭିନ୍ନ ଦେଶରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇସାରିଲାଣି। ଆମ ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବିଦେଶରେ ଅଛନ୍ତି ଅହରହ ସେମାନେ ଚେଷ୍ଟା ସେମାନଙ୍କର ଚାଲିଛି। ରଥଯାତ୍ରା ବି ହେଉଛି। ତେଣୁ ବିଭିନ୍ନ ପାରମ୍ପରିକ କାର୍ଯ୍ୟ ମଧ୍ୟ ଓଡ଼ିଶା ବାହାରେ ହେଉଛି। ତେଣୁ ଏହାର ପ୍ରଚାର ପ୍ରସାରରେ କିଛି କମ୍ ନାହିଁ। ଓଡ଼ିଶା ସରକାରଙ୍କୁ ଅନୁରୋଧ, ଏଇ ଯେଉଁ ସମାଗମ ହେବ ଓଡ଼ିଶାରେ, ଏଇ ଯେଉଁ ଓଡ଼ିଶାର ଅସ୍ମିତାକୁ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାର ସ୍ଥାପତ୍ୟ, କଳା, ଭାସ୍କର୍ଯ୍ୟ, ସଙ୍ଗୀତ, କବିତା ୟାକୁ ପ୍ରୋତ୍ସାହନ କରି ଆହୁରି ଆଗକୁ ନିଅନ୍ତୁ। ତେଣୁ ମୁଁ ଅନୁରୋଧ କରିବି ସୂର୍ଯ୍ୟବଂଶୀ ସୁରଜ ଆପଣମାନଙ୍କ ଜରିଆରେ ଯେ ସଂସ୍କୃତି ମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ କଳା ଭାସ୍କର୍ଯ୍ୟ ଏବଂ ଆମର ଅସ୍ମିତାକୁ ଆଗକୁ ନେବାକୁ ଯାଉଛନ୍ତି, ଓଡ଼ିଶାର ଶିଳ୍ପୀମାନଙ୍କୁ, ଓଡ଼ିଶାର ଯେଉଁ ପଦ୍ମ ଆୱାର୍ଡ଼ୀମାନଙ୍କୁ, ସମସ୍ତଙ୍କଠୁ ବେଶୀ ପଦ୍ମ ଆୱାର୍ଡ଼ୀ ଭାରତବର୍ଷରେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ନୃତ୍ୟ, ଗୀତ, ସଙ୍ଗୀତ, ସ୍ଥାପତ୍ୟ ନିର୍ମାଣ କରିଛନ୍ତି, ସାହିତ୍ୟ ବି ରଚନା କରିଛନ୍ତି, ସେମାନଙ୍କୁ ମଧ୍ୟ 30,000 କରି ପ୍ରତି ମାସରେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁଗୁଡ଼ିକ କରିଛନ୍ତି, ଏଗୁଡ଼ିକ ଗୋଟିଏ ଆହ୍ୱାନ ନୁହେଁ, ଏ ଗୋଟିଏ ଆଗକୁ ସଂସ୍କୃତି ରକ୍ଷା କରିବା ପାଇଁ ଏକ ବିରଳ, ଏକ ସୁଦୃଶ୍ୟ ଏବଂ ବହୁତ ବିଭବର ରାସ୍ତା ଦେଖେଇବ। ଏଇ ରାସ୍ତାକୁ ଆମମାନେ କିପରି ଭାବରେ ନେବା? ଓଡ଼ିଶାବାସୀ ଆମେ ସମସ୍ତେ ଏକାଠି ହେଇ ଓଡ଼ିଶା ପର୍ବକୁ ପୂର୍ଣ୍ଣ ପ୍ରାଣରେ ଆମ ପରିବାର, ବନ୍ଧୁବାନ୍ଧବଙ୍କୁ ନେଇକରି ୟାକୁ ଯେମିତି ଆଗକୁ ନେବା, ତା'ର ସବୁ ସଭା ସମିତି କରିବା, ପ୍ରଚାର ପ୍ରସାର କରିବା। ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ବି ପ୍ରାର୍ଥନା, ଘର ଘର ବୁଲି ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।